This channel does not promote or encourage any illegal activities. All contents provided by this channel is meant for educational purpose only. Devadasi ମାନେ ଭଗବାନଙ୍କର ଦାସୀ। ସେଇମାନେ ଏମିତି କ'ଣ ହେଲା ଯିଏକି ସେ ରାଜା ଆଗରେ ନୃତ୍ୟ କରିବାକୁ ପଡ଼ିଲା? ଯାହାକି ଭଗବାନଙ୍କ ସାମ୍ନାରେ ନାଚୁଥିଲେ, ସେମାନେ କାହିଁକି ଆସିକି ରାଜା ଆଗରେ ନାଚିଲେ? ସେଇ ଦେବଦାସୀ ଯିଏକି ନିଜ ଦେହ, ପ୍ରାଣ, ମନ ଦେଇକି ଭଗବାନଙ୍କୁ ବିଶ୍ୱାସ କରୁଥିଲେ, ସେହି ଦେବଦାସୀ ଏମିତି କ'ଣ ହେଲା ନିଜ ଦେହକୁ ଆଣି ସମସ୍ତଙ୍କ ସାମ୍ନାରେ ବିକ୍ରି କରିବାକୁ ପଡ଼ିଲା? ଯେଉଁ ନାରୀମାନେ ସାଂସାରିକ ମାୟା ବା ବିବାହ ନ କରୁଥିଲେ, ଏହି ନାରୀମାନେ ଦେବଦାସୀ ପାଲଟି ଯାଉଥିଲେ। ଦେବଦାସୀର ଅର୍ଥ ସର୍ଭ୍ୟାଣ୍ଟ ଅଫ୍ ଗଡ୍, ଭଗବାନଙ୍କର ଚାକର। ନିଜ ଦେହ ଓ ମନକୁ ତ୍ୟାଗ କରିଦିଅନ୍ତି, ଯାହାଫଳରେ ସାଂସାରିକ ମାୟା, କାମନା, ବାସନା, ଆସକ୍ତିରେ କେବେ ବି ଆସନ୍ତିନି। ସେମାନେ ଭଗବାନଙ୍କ ପାଖରେ ରହି ଲୀନ ହେବା ପାଇଁ ସେ ଦେବଦାସୀ ହେଇଯାଆନ୍ତି। ଏଇଭଳି ଆମ ଭାରତବର୍ଷରେ କିଛି ନାମୀ ଦାମୀ ମନ୍ଦିରରେ ଦେବଦାସୀମାନେ ରହୁଥିଲେ। ପ୍ରଥମେ ହେଉଛନ୍ତି ଆମ ଓଡ଼ିଶାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଦେବଦାସୀ ରହୁଥିଲେ। ଦ୍ୱିତୀୟରେ ମଙ୍ଗେଶ୍ୱର ଟେମ୍ପୁଲ, ଗୋଆଠାରେ ଦେବଦାସୀ ରହୁଥିଲେ। ମାଷ୍ଟର ବିନୋନାଥ ଟେମ୍ପୁଲ, ଗୋଆଠାରେ ରହୁଥିଲେ। ୟେଶୁମା ରାଣୀ, ଗୋଆଠାରେ ଅବସ୍ଥିତ। କାଲଭୈରବ ଟେମ୍ପୁଲ, ମହାରାଷ୍ଟ୍ରଠାରେ ଦେବଦାସୀ ରହୁଥିଲେ। 26 ମସିହା ଜାହାରୁଦ୍ଦିନ ମହମ୍ମଦ ବାବର ସୁଲତାନ ପ୍ରଥମେ ଶାସନଭାର ଗ୍ରହଣ ଫଳରେ ଭାରତର ଥିବା ହିନ୍ଦୁ ମନ୍ଦିର ଉପରେ ପ୍ରଭାବ ପଡ଼ିଥିଲା, ଯାହାଫଳରେ ଦେବଦାସୀମାନେ ବହୁତ ନିର୍ଯାତିତ ହେଲେ। ଆଗରୁ ଯେମିତି ସମ୍ମାନ ମିଳୁଥିଲା, ଦେବଦାସୀମାନଙ୍କୁ ଦେବୀ ଭାବରେ ପୂଜା କରାଯାଉଥିଲା, ଆଗ ଅପେକ୍ଷା କିଛି ସମ୍ମାନ କମି ଯାଇଥିଲା। ସେମାନେ ବଞ୍ଚିବା ପାଇଁ ଆଗ ଭଳି ଭେଟି ମିଳୁନଥିଲା, କାରଣ ଯେଉଁ ଭେଟି ମିଳୁଥିଲା, ସେଇ ଭେଟିରୁ କିଛି ଅଂଶ ପଇସା ଜଉଦ୍ଦିନ ମହମ୍ମଦ ବାବର ସୁଲତାନଙ୍କ ପାଖକୁ ପଇସା ଯାଉଥିଲା। ସେଥିରୁ ତାଙ୍କ ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପକାଇଲା। ସେଥିପାଇଁ ସେମାନେ ବାହାଘର, ଜନ୍ମଦିନ, ବିଦ୍ୟାଶାଳାରେ ଯାଇକି ନୃତ୍ୟ କଲେ। ଦେବଦାସୀମାନେ, ତାଙ୍କୁ ରାଜାମାନେ ଜବରଦସ୍ତ ତାଙ୍କୁ ଡାକନ୍ତି ତାଙ୍କର ରାଜମହଲକୁ ନୃତ୍ୟ କରିବା ପାଇଁ। ପ୍ରଥମେ ଇଂରେଜ ଆମ ଭାରତବର୍ଷରେ ପ୍ରବେଶ କରିଥିଲେ ସୁରାଟର ଏକ ବନ୍ଦରରେ। ଏଠାରେ ପରମିସନ ଦେଇଥିଲେ ପ୍ରବେଶ କରିବା ପାଇଁ ୱିଲିୟମ ହାରୋକିନ୍। ବ୍ୟବସାୟକୁ ଆରମ୍ଭ କଲେ। ବ୍ୟବସାୟ ଏତେ ବଢ଼ାଇ ଦେଲେ ଯେ 100 ବର୍ଷ ଭିତରେ 1761 ମସିହାରେ ଭାରତ ଉପରେ ଇଂରେଜ ଶାସନ ଆରମ୍ଭ ହେଲା। ମୋଗଲ ସାମ୍ରାଜ୍ୟ ସେଇଠୁ ଅନ୍ତ ଘଟିଲା। ଯେତେବେଳେ ଭାରତବର୍ଷରେ ବ୍ରିଟିଶର ସାମ୍ରାଜ୍ୟ ଆରମ୍ଭ ହେଲା, ସେତେବେଳେ ଲୋକମାନଙ୍କୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କଲେ। ଯେଉଁ ଦେବଦାସୀମାନଙ୍କୁ ଏମାନେ ସମସ୍ତେ ଦେବୀ ଭଳିଆ ଦେଖୁଥିଲେ, ଦେବୀ ଦୃଷ୍ଟିରେ ଦେଖୁଥିମାନଙ୍କୁ ଏମାନେ କାମନା ବାସନା ବା ଦେହ ବ୍ୟବସାୟରେ ଲିପ୍ତ କରିବା ପାଇଁ ବାଧ୍ୟ କଲେ। 1761 ମସିହା ଲାଇଜର ବେଟନ୍ ଏରର ପ୍ରଥମେ ଦେବଦାସୀମାନଙ୍କୁ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କଲେ। ଦେଶରେ ଜିତୁଥିଲେ ସେମାନେ, ସେହି ଦେଶରୁ ଦେବଦାସୀ ବା ଝିଅମାନଙ୍କୁ ଜବରଦସ୍ତ ଆଣି ମୁମ୍ବାଇ ଓ କଲିକତାରେ ଦେହ ବ୍ୟବସାୟ କରିବା ପାଇଁ ବାଧ୍ୟ କରୁଥିଲେ, ଯାହାଫଳରେ ସେହି ସୋଲଜରମାନଙ୍କୁ ଗୋଟିଏ ରୋଗ ହେଲା, ସେହି ଭି। ତାଙ୍କ ସୈନ୍ୟମାନେ ମୃତ୍ୟୁବରଣ କରିବାକୁ। ଭାରତରେ 1795 ମସିହାରେ ପ୍ରଥମେ ରେଡ୍ ଲାଇଟ୍ ଏରିଆ ମୁମ୍ବାଇ ପାଖରେ ଥିବା କମାଟିପୁରମରେ। ସର୍ବାଧିକ ସେକ୍ସ ୱାର୍କର ଆନ୍ଧ୍ରପ୍ରଦେଶରେ ଅଛନ୍ତି 1,33,000, କର୍ଣ୍ଣାଟକ 1,20,000, ଉତ୍ତରପ୍ରଦେଶ 22,060, ନ୍ୟୁ ଦିଲ୍ଲୀ 46,087 ଜଣ ସେକ୍ସ ୱାର୍କର ଆମ ଭାରତବର୍ଷରେ ଅଛନ୍ତି। ଏହି ଓଡ଼ିଶାରେ 12,000 ଜଣ ସେକ୍ସ ୱାର୍କର ଅଛନ୍ତି। ଏମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଅଛନ୍ତି। ସୁନ୍ଦରଗଡ଼, ଯାହାକି 934 ଜଣ ସେକ୍ସ ୱାର୍କର, 850 ଜଣ, ଯାଜପୁର 676 ଜଣ, ପୁର 655 ଜଣ, ଆଣ୍ଡ ଶେଷରେ ହେଉଛି ମୟୂରଭଞ୍ଜ 616 ଜଣ। ଆମ ଓଡ଼ିଶାରେ ସର୍ବାଧିକ ସେକ୍ସ ୱାର୍କର ଭୁବନେଶ୍ୱର ଆଉ ସୁନ୍ଦରଗଡ଼ରେ ଅଛନ୍ତି। ଚାରି ଜଣ ଝିଅ ସେକ୍ସ ୱାର୍କର ଭାବରେ ପରିଣତ ହେଉଛନ୍ତି ପ୍ରତି ମିନିଟରେ। ଆମେ ଏଇ ଭିଡ଼ିଓ ଦେଖିଲା ଭିତରେ ବି କୌଣସି ଝିଅ ଏଇ ସେକ୍ସ ୱାର୍କ ଟ୍ରାପରେ ଫସିବାକୁ ଯାଉଛି।